ପ୍ରତିଦିନ ତାର ପାଇଁ ନାସ୍ତା ନିଆ ହେଉଥିଲା ରୁଟି କିଛି ଖାଇବାର୍ ଲାଗି ଆଉ ତିନ ନମ୍ବର ଥାର୍ଡ଼ ଫ୍ଲୋରରେ ଯାଇକିରି ପଚାରିଲି ବେଲେ ଜଣାପଡ଼ିଲା ଯେ ମୋର ଭାଇଟା ଡେଥ୍ ହେଇଗଲେନ 24 ତାରିଖ ଡେଥ୍ ହେଇଛେ କିନ୍ତୁ ଆମକେ କିଛି ଖବର ନି ଦେଇ। କୋଭିଡ୍ ଅବ୍ୟବସ୍ଥାର କରୁଣ ଦୃଶ୍ୟ। ମୃତ୍ୟୁର 5 ଦିନ ପରେ ବି ରୋଗୀଙ୍କୁ ଦିଆଯାଉଛି ଟିଫିନ। ମୃତ୍ୟୁ ସମ୍ପର୍କରେ ସମ୍ପର୍କୀୟଙ୍କୁ କହୁନାହାନ୍ତି କର୍ତ୍ତୃପକ୍ଷ। ସୁନ୍ଦରଗଡ଼ର ଏନ୍ଜିପିସି କୋଭିଡ୍ କେୟାର ସେଣ୍ଟରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ରୋଗୀଙ୍କ ମୃତ୍ୟୁ ଘଟିବାର 5 ଦିନ ପରେ ବି ରୋଗୀଙ୍କ ସମ୍ପର୍କୀୟ ଦେଉଥିବା ଟିଫିନ୍ ଠିକ୍ ଭାବରେ ଦିଆଯାଉଥିବା କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପରେ ଛାନ୍ଭିନ୍ କରିବାରୁ ଜଣାପଡ଼ିଲା ଏଭଳି ସଙ୍ଗୀନ ତଥ୍ୟ। ଏନେଇ ଥାନାରେ ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କେବଳ ଏତିକି ନୁହେଁ, ଗୁରୁବାର ରାତିରେ ଭେଣ୍ଟିଲେଟର ଅଭାବରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିଡ଼ମ୍ବନା, ମହିଳାଙ୍କ ଶେଷ କୃତ୍ୟ ପାଇଁ 14 ଘଣ୍ଟାରୁ ଅଧିକ ସମୟ ଧରି ଜଗି ରହିଥିଲା ଝିଅ। ସେହିପରି କୋଭିଡ୍ କେୟାର ସେଣ୍ଟରରେ ଭର୍ତ୍ତି ହୋଇଥିବା ଜଣେ ରୋଗୀ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ନିଖୋଜ ରୋଗୀଙ୍କ ଭାଇ। 19 ତାରିଖ ମୁଇଁ ତାର କରୋନା ପଜିଟିଭ ବାହାରିଲା ବେଳେ ମୁଇଁ ମେଡିକାଲରେ ଆଡମିଟ୍ କରିଥିଲି। ହଁ, ଏନ୍ଟିପିସି କୋଭିଡ୍ରେ ଆମେ ପ୍ରତିଦିନ ଯାଉଛୁ। ଆଜି ବି ନିଆଯାଇଥିଲା, ଆଜି ବି ଟିଫିନ୍ ରଖାଗଲା, ଲେକିନ୍ ଆମକେ କିଛି କହା ନିଜେ ଆମକେ ନି ଜଣ କାଞ୍ଜି ନି ବତାଲେ ସେ ଜିନିଷଟା ଆମେ ଜାଣିପାର। କିନ୍ତୁ ମୋତେ ଡାଉଟ୍ ଲାଗୁଛେ ସେ ଡକ୍ଟର ମାନେ ନିଜେ ତାର କିଛି ପାର୍ଟସ୍ ଗୁଡ଼ାକ ବାହାର କରିକିରି ବିକ୍ରି କରିଦେଉଛନ୍ ନା କିଛି ଗୋଟେ କରୁଥିବେ। ମୋର ମାଆର କୋଭିଡ୍ ହେଇଥିଲା, ହସ୍ପିଟାଲରେ କାଲି ଆଡମିଟ୍ କରିଥିଲୁ 11:30 ମାନେ ଧୀରେ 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 ତାର ଅକ୍ସିଜେନ୍ ଲେଭେଲ୍ ଇନକ୍ରିଜ୍ ହେଇଗଲା। ରିଫର୍ କରିବୁ କହିକିନା କହିଲୁ, ସେମାନେ କହିଲେ ଜେପି ହସ୍ପିଟାଲ ଦେ, ମାନେ ବେଡ୍ ନିନ ଭେଣ୍ଟିଲେଟର ବାଲା। ହେଲେ ଆମେ କହିଲୁ ଅଲଗା ହସ୍ପିଟାଲକେ ନେବୁ କହିକିନା, ଅଲଗା ହସ୍ପିଟାଲକେ ନେବୁ କହିଲୁ ବେଲେ ସେମାନେ କହିଲେ ତୁମେ ନେବ ଯଦି ତୁମ ରିକ୍ସରେ ନିଅ, କିନ୍ତୁ ଭେଣ୍ଟିଲେଟର ବାଲା ଆମେ ଆମ୍ବୁଲାନ୍ସ ନେଇ ଦେବୁ କହିଲେ। ବେଲେ ଆମେ କାଁ କରମୁ, ଏନ୍ତା ତାଙ୍କର ଅବହେଳା ଯୋଗୁଁ କାଲି 8:30 ମୋର ମାଆର ଡେଥ୍ ହେଇଗଲା। ଫୋନ୍ କଲୁ 4ଟାରୁ ପୁରା ଲଗାତାର ଫୋନ୍ କରୁଛୁ ଆଉ କିଏ ରିସିଭ୍ ନି କରବାର୍। ବେଲେ ରାତି ବି କଲୁ, ସକାଳେ ବି କଲୁ, କିଛି ରିସିଭ୍ ନି ହେଲା। ସେନୁ ମୋତେ ଡାଉଟ୍ ଲାଗ୍ଲା, ସେନୁ ଆସିଲି ଇନେ ପଚାରିଲି, ସେନୁ କହିଲେ ର ର କହିଲେ, ସେନୁ ମୁଇଁ ଡାଇରେ ଘୁସିଲି ଏଇଟା ଖାଇବା ପାଇଁ ଆଣିଥିଲି। ଏଇଟା ନେଇକି ଗଲି, ଦେଖିଲା ବେଳେ ବେଡ଼୍ରେ ନେଇନ, ବେଲେ ବେଡ଼୍ରେ ନେଇନ ନା ତାର ବେଡ଼ିଂ ବଦଳ କିଛି ନାଇଁନ। ବେଲେ ପଚାରିଲି ଡକ୍ଟର ଆଜ୍ଞାକେ, ଡକ୍ଟର ଆଜ୍ଞାକେ ମୋର ତ 9:20 ଥିଲା, ମୁଇଁ ନିଜାନି କହିଲେ। ସୁନ୍ଦରଗଡ଼ରେ କୋଭିଡ୍ ମୁକାବିଲା ପାଇଁ 5ଟି ଡାକ୍ତରଖାନା ରହିଛି, ରାଉରକେଲାରେ 4ଟି ଓ ସୁନ୍ଦରଗଡ଼ର ଗୋଟିଏ। ଏନ୍ଟିପିସି କୋଭିଡ୍ କେୟାର ସେଣ୍ଟରରେ ଏଭଳି ସମସ୍ୟା ଲାଗି ରହିବା ଅଭିଯୋଗ ପରେ ଶୁକ୍ରବାର ସୁନ୍ଦରଗଡ଼ ବିଧାୟିକା କୁସୁମ ଟେକେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଘଟଣାର ତଦନ୍ତ କରାଯିବ, ଦାୟିତ୍ୱରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ବି ଏଇ ଘଟଣା ସବୁ ତ ଦେଖୁଛି, ଶୁଣୁଛି ବି, ବହୁତ ଦୁଃଖ ଲାଗିଲା। ଏମିତିଆ ମାନେ ଆମର ଏଇ ସୁନ୍ଦରଗଡ଼ରେ ପଇସାର ଅଭାବ ନାହିଁ, କିନ୍ତୁ ପଇସା ଥାଇଥାଇ କି ଏଇ ପ୍ରକାର ଅବ୍ୟବସ୍ଥା ହେଉଛି, ବହୁତ ଦୁଃଖ ଲାଗୁଛି। ତା ଲୋକଙ୍କର ଆଉ ପ୍ରଶାସକକୁ କିମ୍ବା ସେଇ ଷ୍ଟାଫ୍ ହସ୍ପିଟାଲର କାହାକୁ ବିଶ୍ୱାସ କରିପାରୁନାହାନ୍ତି ନିଶ୍ଚୟ। ସେ ତ ସେଇଟା ଏବେ ବୋଧେ ଥାନା କେସ୍ ହୋଇଛି ଯାହା ମୁଁ ଶୁଣୁଛି, ତ ସେଇଟା ତା ଉପରେ ଯିବ। କିନ୍ତୁ ସାର୍ କହିଲେ ସେ ପ୍ରକାର ହେବା କଥା ନାହିଁ, କିନ୍ତୁ କାହିଁକି ଏମିତି ହେଲା ଆମେ ସେଇଟା ତର୍ଜମା କରୁଛୁ, ଏଇ ଉତ୍ତର ମୋତେ ଦେଇଛନ୍ତି। କିନ୍ତୁ ମୁଁ ଯାହା ଶୁଣିଛି ତାକୁ ଭିତ୍ତି କରିକି ମୁଁ ମୋର ଯେତିକି ଅଛନ୍ତି ଅଥରାଇଜ୍ଡ ମେଡ଼ିକାଲ ଅଫିସର ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯେଉଁ କୋଭିଡ୍ ହସ୍ପିଟାଲ ଅଛନ୍ତି, ମୁଁ ଗୋଟେ ପ୍ରାଇମେସି ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛି। ଯଦି ଏଇଟା ସତ୍ୟ ହୋଇଥିବ, ତା'ମାନେ ଯଦି କୌଣସି ଯଦି ତାଙ୍କର କିଏ କାମରେ ଯଦି କର୍ତ୍ତବ୍ୟରେ ଖିଲାପ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ବଡ଼ ପ୍ରଶ୍ନ, ମୃତ୍ୟୁର 5 ଦିନ ପରେ କାହିଁକି ପରିବାରକୁ ଜଣାଇଲେନି ହସ୍ପିଟାଲ କର୍ତ୍ତୃପକ୍ଷ? ମୃତକଙ୍କ ପରିବାରକୁ ଜଣାଇବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ନୁହେଁ କି? ଦାୟୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କୋଭିଡ୍ କେୟାର ସେଣ୍ଟରରୁ ରୋଗୀ ଗାଏବ ହେଲେ କେମିତି? ରୋଗୀଙ୍କ ତଦାରଖ ଦାୟିତ୍ୱ ହସ୍ପିଟାଲର ନୁହେଁ କି? ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।